ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ବର୍ଷରେ ଚାରିଟି ଦିନ ସବୁଠାରୁ ଶୁଭ ଦିନ ହେଇଥାଏ। ବର୍ଷରେ ଚାରିଟି ଦିନ ଯେକୌଣସି ଶୁଭ କାର୍ଯ୍ୟ କରନ୍ତୁ, ଏଇ 4 ଦିନରେ କାହାକୁ ପଚାରିବାକୁ ପଡ଼ିବନି, ପାଞ୍ଜି ଦେଖିବାକୁ ପଡ଼ିବନି। ବର୍ଷରେ ମାତ୍ର ଚାରୋଟି ଦିନ। କେଉଁ 4 ଦିନ ଆଜ୍ଞା? ପ୍ରଥମେ ଅକ୍ଷୟ ତୃତୀୟା 1, ରଥଯାତ୍ରା 2, ବିଜୟା ଦଶମୀ 3, ରାମନବମୀ। ଏଇ ଯେଉଁ ଚାରୋଟି ଦିନ ଆପଣ କାହାକୁ ପଚାରିବା ଦରକାର ନାହିଁ। ଘର ଶୁଭ ଦେବେ, ଘର ପ୍ରତିଷ୍ଠା କରିବେ, ଯେକୌଣସି ଶୁଭ କାର୍ଯ୍ୟ କରିବେ, ଏଇ ଚାରୋଟି ଦିନ ଯେକୌଣସି ଶୁଭ କାର୍ଯ୍ୟ କଲେ ମଙ୍ଗଳ ହେଇଥାଏ। ଏକଥା ମନେ ରଖିଲେ ମଙ୍ଗଳ ହେବ।